ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସରିଯାଇଛି ତରଙ୍ଗ ପରିବାର ଉତ୍ସବ 2025। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ ତରଙ୍ଗ ଟିଭିର କେଉଁ କେଉଁ କଳାକାରମାନଙ୍କୁ ପ୍ରଦାନ କରାଯାଇଥିଲା କେଉଁ ସବୁ ଆୱାର୍ଡ଼? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ଉତ୍ସବ 2025ରେ ତରଙ୍ଗ ଟିଭିର ସବୁ କଳାକାରମାନଙ୍କୁ ସେମାନଙ୍କର ପରଫର୍ମାନ୍ସ ଅନୁଯାୟୀ ଶ୍ରେଷ୍ଠତାର ଆୱାର୍ଡ଼ ସବୁ ପ୍ରଦାନ କରାଯାଇଥିଲା। ତେବେ ଏହି ଶୋରେ ବେଷ୍ଟ ଆକ୍ଟରର ଆୱାର୍ଡ଼ ପ୍ରଦାନ କରାଯାଇଥିଲା ତୋରି ପାଇଁ ତୋ ପାଇଁ ସିରିଏଲର ହିରୋ ରାମକୁ। ଅନ୍ୟ ପକ୍ଷରେ ଏହି ସିରିଏଲର ହିରୋଇନ୍ ଚିକିକୁ ମିଳିଥିଲା ତରଙ୍ଗ ଟିଭିର ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼। ଏହାପରେ ବେଷ୍ଟ ଯୋଡ଼ିର ଆୱାର୍ଡ଼ ମିଳିଥିଲା ଆପଣମାନଙ୍କର ଅତି ପ୍ରିୟର ଯୋଡ଼ି ରାଜ ଏବଂ ରାନୀକୁ, ଯିଏକି ତୁ ରାଜା ମୁଁ ରାଣୀ ସିରିଏଲରେ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ସେହିପରି ବେଷ୍ଟ ହଜବେଣ୍ଡ ଏବଂ ୱାଇଫ୍ର ଆୱାର୍ଡ଼ ମିଳିଥିଲା ରାଜଯୋଗ ସିରିଏଲର କଳାକାର ଆୟନ ଏବଂ ଦିଆଙ୍କୁ। ଏହାପରେ ବେଷ୍ଟ ଶୋର ଆୱାର୍ଡ଼ ପ୍ରଦାନ କରାଯାଇଥିଲା ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ ସିରିଏଲକୁ। ଏହାପରେ ମୋ ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତା ଆଦିଙ୍କୁ ମିଳିଥିଲା ବେଷ୍ଟ ଷ୍ଟାଇଲିଶ ହିରୋର ଆୱାର୍ଡ଼। ଅନ୍ୟ ପକ୍ଷରେ ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ମୁକ୍ତିଙ୍କୁ ପ୍ରଦାନ କରାଯାଇଥିଲା ଏ ବର୍ଷର ବେଷ୍ଟ ଝିଅର ଆୱାର୍ଡ଼। ତେବେ ତରଙ୍ଗ ଟିଭିର ନବାଗତ ଅଭିନେତା ଏବଂ ଅଭିନେତ୍ରୀ ମୁରଲୀ ଏବଂ ତୃଷ୍ଣାଙ୍କୁ ମିଳିଥିଲା ବେଷ୍ଟ ଡେବ୍ୟୁଟାଣ୍ଟ ଆକ୍ଟର ଏବଂ ଆକ୍ଟ୍ରେସର ଆୱାର୍ଡ଼, ଯିଏକି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ଅତୁଟ ବନ୍ଧନରେ ଲିଡ୍ରେ ନଜର ଆସୁଛନ୍ତି। ତେବେ ଏହାପରେ ବେଷ୍ଟ ପୁଅର ଆୱାର୍ଡ଼ ମିଳିଥିଲା ବଡ଼ ବୋହୂ ସିରିଏଲର ମୁଖ୍ୟ ଅଭିନେତା ଆକାଶକୁ ଏବଂ ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଭୂମିଙ୍କୁ ମିଳିଥିଲା ବେଷ୍ଟ ବୋହୂର ଆୱାର୍ଡ଼। ଏହାପରେ ବେଷ୍ଟ ଆକ୍ଟର ଇନ୍ ନେଗେଟିଭ୍ର ଆୱାର୍ଡ଼ ମିଳିଥିଲା ରାଜଯୋଗ ସିରିଏଲର ସିଦ୍କୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ଅଭିନେତ୍ରୀ ରୁହିଙ୍କୁ ମିଳିଥିଲା ବେଷ୍ଟ ଆକ୍ଟ୍ରେସ୍ ଇନ୍ ନେଗେଟିଭ୍ର ଆୱାର୍ଡ଼। ତେବେ ବେଷ୍ଟ ଭାଇର ଆୱାର୍ଡ଼ ଅତୁଟ ବନ୍ଧନ ସିରିଏଲର କ୍ରିଷ୍ଣାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ବେଷ୍ଟ ଭଉଣୀର ଆୱାର୍ଡ଼ ମିଳିଥିଲା ତୋରି ପାଇଁ ତୋ ପାଇଁ ସିରିଏଲର ନିଧିଙ୍କୁ। ସେହିପରି ବେଷ୍ଟ ମାଆର ଆୱାର୍ଡ଼ ତୋରି ପାଇଁ ତୋ ପାଇଁ ସିରିଏଲର ସୁଗନ୍ଧାକୁ ମିଳିଥିବା ବେଳେ ବେଷ୍ଟ ବାପାର ଆୱାର୍ଡ଼ ପ୍ରଦାନ କରାଯାଇଥିଲା ତୁ ରାଜା ମୁଁ ରାଣୀ ସିରିଏଲର ଅଭିନେତା ଜୟଙ୍କୁ। ଅନ୍ୟ ପକ୍ଷରେ ବେଷ୍ଟ ଶାଶୁର ଆୱାର୍ଡ଼ ମିଳିଥିଲା ବଡ଼ ବୋହୂ ସିରିଏଲର ଶାନ୍ତିଙ୍କୁ। ଏହାପରେ ବେଷ୍ଟ ଡିରେକ୍ଟରର ଆୱାର୍ଡ଼ ମିଳିଥିଲା ତୋରି ପାଇଁ ତୋ ପାଇଁ ସିରିଏଲର ଡିରେକ୍ଟର କୈଳାସ ମହାପାତ୍ରଙ୍କୁ। ଏହାପରେ ବେଷ୍ଟ ଜେଜେମାର ଆୱାର୍ଡ଼ ଏହି ସିରିଏଲର କାମିନୀଙ୍କୁ ମିଳିଥିବା ବେଳେ ବେଷ୍ଟ ଜେଜେବାପାର ଆୱାର୍ଡ଼ ମିଳିଥିଲା ଏହି ସିରିଏଲର ଧନଜୟଙ୍କୁ ଏବଂ ଅତୁଟ ବନ୍ଧନ ସିରିଏଲର କଳାକାର ଉଷସୀ ମିଶ୍ରଙ୍କୁ ମିଳିଥିଲା ଦବଙ୍ଗ ଷ୍ଟାରର ଆୱାର୍ଡ଼ ଏବଂ କୀର୍ତ୍ତି ମହାନ୍ତିଙ୍କୁ ମିଳିଥିଲା କ୍ଲାସିକ୍ କୁଇନ୍ର ଆୱାର୍ଡ଼। ତେବେ ଆପଣମାନଙ୍କୁ ତରଙ୍ଗ ପରିବାର ଉତ୍ସବ 2025 କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।